ମନୁଷ୍ୟ କହେ ମୁଁ ସଭ୍ୟ ଜାତି, ହାତରେ ଫୋନ୍ ମୁଖରେ ଭକ୍ତି। ଗୋବର ମାଳା ଗୋମୂତ୍ର ସୁଗନ୍ଧ, ଅନ୍ଧ ଭକ୍ତିରେ ହେଲା ମନୁଷ୍ୟ ନବ। ଗୋମୂତ୍ର ପିଉଛି ଗୋର ନାମେ, ଗୋବର ଖାଉଛି ସତ୍ୟ ଧର୍ମ ବୋଲି କାମେ। କୁକୁର ପିଉଛି ଗାଈର ଦୁଧ, ତାପରେ ହୁଏ ସେ ଶୁଦ୍ଧ। ସାଧୁ ବିଜାନ କୁହେ ଏହା ଭ୍ରମ, ଭକ୍ତ ଏହା ପରମ ଧର୍ମ। ଗୋର ନାମେ ଆର ମୋକ୍ଷ ସପନ, ବୁଦ୍ଧି ଫୁରାଇ ଗଲା ଗୋମୂତ୍ର ସହିତ ମନ। ଗୋମୂତ୍ର ପିଉଛି ଆଶା ନେଇ, ଗୋବର ଲଗାଉଛି ଶରୀର ଭିତରେ।